शुभ सकाळ पिलामाने आज आम प्रथम श्रेणीर सामाजिक बहिर एक सुंदर प्रसंगटी को पढ़ा पूर्व आस एक संगीत गान करवा मु गान करी तुम्हें मैंने शुणिकी गान कर मोहर मथा मोहर मथा मोहर मथा मोहर मथा खरा बरसा सबु सहेरे खरा बरसा सबु सहेरे हाथे नथिले छता मोहर आखि मोहर आखि खोलिले आखि दुनिया सारा खोलिले आखि दुनिया सारा पारई मोही देखी मोहर कान मोहर कान पतरटिए पड़िले तले पारई मोही शुणी मोहर नाक मोहर नाक जिबा आसिबा करे पवन एठी जीवन जाक मोहर पाटी मोहर पाटी जहाँ मु खाए चोबाए दांत पकाए सबू काटी मोहर पेट मोहर पेट जहाँ मु खाए जहाँ मु पिए सबू एठी भेट मोहर पाद मोहर पाद दुनिया सारा बुलिया सई पादरे भरा देई ताले पिला माने तुमको ये गीतटी निश्चित भल लगी ताहले चल एबे आज आम तुम प्रथम श्रेणी परिवेश बहिर प्रथम पाठ आम शरीर प्रसंगटी को पढ़ा शरीर प्रसंगटी को पढ़ी आम शरीर विभिन्न अंग विषय अंग प्रत्यंग विषय जापर आम शरीर विभिन्न अंग गुड़िकर नाम प्रथम जाना आखि नाक कान मुंड हाथ पेट छाती पाद कहुणी आंठू बेक कांध अंटा गोड़ जंघ इत्यादि सबू आमर कौन शरीर अंग प्रत्यंग किछि अंग आम शरीर बाहर देखा जाए और किछि अंग शरीर भितर देखा जाए जो अंग माने आम देखिले मुंड हाथ कान पेट छाती ये सब आम शरीर बाहर को देखा जाऊँगी तो या आम शरीर बाह्य अंग कहवा बुझीगला सेमती शरीर आभ्यंतरीण अंग विषय आभ्यंतरीण अंग कहले कौन ना शरीर आभ्यंतरीण अंग कहले आमर पाकस्थली फुसफुस बृकक ये सब आमर कौन ना शरीर आभ्यंतरीण अंग ताहले पिले माने आमे जो जानले आम शरीर बाहर अंग विषय आम आग किछि जानिबा हाथ साहाय्य तुम सब कौन कर हाथ आम शरीर गोटे हूँ कौन आमर बाह्य अंग हाथ द्वारा आम खाईपारे लेखिपारे जिनपतर बोहीपारे बॉल फोपाड़ी पारे तथा फूल तोड़वा आदि कार्य करें सेमती गोड़ साहाय्य आम कौन करे ना गोड़ साहाय्य फुटबॉल खेली पारे तापरे गोड़ साहाय्य चली पारे गोड़ साहाय्य दौड़ी पारे नहीं कि आउ दुईटी हाथ गोड़ दुईटी साहाय्य आम कौन करें ना पानी रे पहरी पारे है मन रखियो सेमती पाटी साहाय्य आम कौन करे ना पाटी साहाय्य आम खाद्य खाई थाए एवं कथा कही थाए पाटी भितर थिबा दांत द्वारा आम कौन करे ना खाद्य चोबई खाई पारे खाद्य चोबई खाइले आम देह पई भल ताले पिले माने आमे एबे जानिबा हमर पंच इंद्रियर नाम कौन पंच इंद्रिय कौन कौन ना पंच इंद्रिय आमर होची आखि नाक कान जिभ आउ चर्म
ତାହେଲେ ପ୍ରଥମେ ଆମେ ଜାଣିବା ଆଖି ବିଷୟରେ। ଆଖିରେ ଆମେ କ'ଣ କ'ଣ ସବୁ କରିପାରେ ନା ଆଖିରେ ଆମେ ସବୁ ଜିନିଷ ଦେଖିପାରେ। ଯଦି ଆମର ଆଖି ନଥାନ୍ତା ତେବେ ଆମେ କିଛି ଦେଖିପାରନ୍ତେ ନାହିଁ। ଯାହାର ଆଖି ନଥାଏ ଆମେ ତାକୁ କ'ଣ କହେ ଜାଣିଛେ? ତାକୁ ଆମେ ଅନ୍ଧ କହିଥାଏ। ଆଉ ଯଦି ଯାହାର ଦୁଇଟି ଆଖି ମଧ୍ୟରୁ ଗୋଟିଏ ଆଖି ନଥାଏ ତାହେଲେ ତାକୁ ଆମେ କ'ଣ କହେ ନା କଣା କହିଥାଏ। ମନେ ରଖିବ ପିଲେ। ସେମିତି ନାକ, ନାକ ସାହାଯ୍ୟରେ ଆମେ କ'ଣ କରେ ନା ନାକ ସାହାଯ୍ୟରେ ଆମେ ଗନ୍ଧ ବାରିପାରେ ଆଉ ଶ୍ୱାସକ୍ରିୟା ମଧ୍ୟ କରିପାରେ। ଆଉ ନାକ ଦ୍ୱାରା ଆମ ଶରୀରକୁ କ'ଣ ହୁଏ ନା ପବନ ଯିବା ଆସିବା କରିଥାଏ। ତାପରେ ଆସିଲା କ'ଣ ଜାଣିବା ନା କାନ। କାନ ଦ୍ୱାରା ଆମେ କ'ଣ କରିବା କାନରେ ନା କାନରେ ଆମେ ବିଭିନ୍ନ କଥା ବା ଶବ୍ଦ ଶୁଣିପାରିବା, ଗୀତ ଶୁଣିପାରିବା। ଯଦି ଆମର କାନ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା କାନ ନଥିଲେ ଆମେ କିଛି ଶୁଣିପାରନ୍ତେ ନାହିଁ କି ଆମ ଗୁରୁଜୀ ଗୁରୁମା ଆମକୁ ଯାହା ପାଠ ପଢ଼ିଲେ ଆମେ ତାକୁ ମଧ୍ୟ ମନେ ରଖିପାରନ୍ତେ ନାହିଁ। ଯାହାକୁ କିଛି କଥା ଶୁଣା ନଯାଏ ତାକୁ ଆମେ କ'ଣ କହିବା ବଧିର। ଆଉ କିଛି ଦେଖିଥିବ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଜୋରରେ କହିଲେ ଶୁଣିପାରନ୍ତି, ଧୀରେ କହିଲେ କିନ୍ତୁ ଶୁଣାଯିବନି, ତ ତାକୁ ଆମେ କାଲ କହିବା। ସେମିତି ଜିଭ ସାହାଯ୍ୟରେ ଆମେ କ'ଣ କରିପାରେ ନା ଜିଭ ସାହାଯ୍ୟରେ ଆମେ କ'ଣ କରେ ନା ସ୍ୱାଦ ବାରିପାରେ। ତାପରେ ଖାଦ୍ୟ ଚୋବାଇ ଖାଇପାରେ ତଥା କଥା କହିବାରେ ମଧ୍ୟ ଆମର ଜିଭ କ'ଣ କରେ ସାହାଯ୍ୟ କରେ। ଯେଉଁମାନେ କଥା କହିପାରନ୍ତି ନାହିଁ ଆମେ ତାକୁ କ'ଣ କହେ ନା ଖନା କହିଥାଏ। ସେମିତି ଚର୍ମ ହେଉଛି କେବଳ ଏହି ଚର୍ମ ହିଁ ହେଉଛି ଆମ ଶରୀରକୁ ଘୋଡ଼ାଇ ରଖିଥାଏ। ଚର୍ମ ଦ୍ୱାରା କ'ଣ କରିଥାଏ ଆମେ ନା ଚର୍ମରେ ଆମେ ଗରମ କି ଥଣ୍ଡା ହେଲେ ଆମେ କେବଳ ଚର୍ମ ଦ୍ୱାରା ହିଁ ଜାଣିପାରେ ବା ଅନୁଭବ କରିପାରିଥାଏ। ତାହେଲେ ପିଲାମାନେ ଆମେ ସବୁ ବିଭିନ୍ନ ଅଙ୍ଗ ବିଷୟରେ ଜାଣିଲେ। ସେମିତି ଯେମିତି ଅଙ୍ଗ ବିଷୟରେ ଜାଣିଲେ ସେମିତି ଆମେ ପ୍ରତିଟି ଅଙ୍ଗ ଗୁଡ଼ିକର କ'ଣ କରିବା ନା ଯତ୍ନ ନେବା ଉଚିତ। ପ୍ରତିଦିନ ତେଲ ଲଗାଇ ଗାଧୋଇବା। ତାପରେ ସପ୍ତାହକୁ ଥରେ ସାବୁନ ଲଗାଇ ଗାଧୋଇଲେ ଦେହ ସଫା ରହିବ। ତାପରେ ଗାଧୋଇ ସାରିବା ପରେ ସଫା ପାନିଆରେ ଆମେ କ'ଣ କରିବା ନା ମୁଣ୍ଡ କୁଣ୍ଡାଇବା। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ନିରୋଗ ରଖିବା ପାଇଁ କ'ଣ କରିବା ନା ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଆଉ ଆମର ଯେଉଁ ଶୌଚାଳୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆଉ ତା'ର ଉପଯୁକ୍ତ ବ୍ୟବହାର କରିବା। ତାପରେ ଆଉ କ'ଣ ନା ଆମେ ସବୁଦିନ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇବା ଆଉ ଆଖିର ଲେଞ୍ଜରା ଗୁଡ଼ିକ ସଫା କରିବା। ସେମିତି କାନରେ ଆଙ୍ଗୁଳି ପୁରାଇ କାନ ସଫା କରିବା ନାହିଁ। କାନରେ ଥିବା ମଇଳା କ'ଣ କରିବା ଯତ୍ନର ସହିତ ତୁଳା କାଠି ସାହାଯ୍ୟରେ ବାହାର କରିବା। ସର୍ଦ୍ଦି ହେଲେ ନାକରେ ସିଙ୍ଗାଣି ବାହାରି ଜାଣିଥିବ, ତାକୁ କ'ଣ କରିବ ନା ସଫା କପଡ଼ାରେ ନାକର ସିଙ୍ଗାଣି ପରିଷ୍କାର କରିବ। ତମେ ଆଉ ଇଆଡ଼େ ସିଆଡ଼େ ଏମିତି ହାତରେ ନେଇକି ପୋଷାକରେ ନେଇ ପୋଛିବା ନାହିଁ। ସେମିତି ପାଟିରେ କ'ଣ କରିବା ନା ପାଟିରେ ଥିବା ଦାନ୍ତ ଆଉ ଜିଭର ମଧ୍ୟ ନିୟମିତ ଯତ୍ନ ନେବା ଉଚିତ। ସକାଳୁ ଉଠି ଦାନ୍ତ କାଠି ବା ବ୍ରସ୍ରେ ଦାନ୍ତକୁ ନିୟମିତ ସଫା କରିବା। ଦାନ୍ତ ମଝିରେ ଖାଦ୍ୟ ଟୁକୁଡ଼ା ନ ଲାଗିବା ପାଇଁ କ'ଣ କରିବା ନା କୁଳି କରିବା ସବୁବେଳେ। ସେମିତି ଦାନ୍ତ ଘଷିବା ପରେ ଜିଭ ଛେଲା ଦ୍ୱାରା ସଫା କରିବା। ତ ଏହିସବୁ କାମ ଏହିସବୁ ଅଙ୍ଗ ଗୁଡ଼ିକର ଯତ୍ନ ନେଲେ ଆମ ଶରୀର ସୁସ୍ଥ ଓ ନିରୋଗ ରହିବ। ତ ପିଲାମାନେ ଆଜି ଆମେ ଏତିକି ପଢ଼ିବା। ଆମେ ପର କ୍ଲାସ୍ରେ ଆଉ କିଛି ପଢ଼ିବା। ଧନ୍ୟବାଦ।